ବିଜେଡି କାର୍ଯ୍ୟକାରିଣୀ ଶଙ୍ଖ ଭବନରେ ବସିବ ବୈଠକ। 27ତମ ପ୍ରତିଷ୍ଠା ଦିବସକୁ ରାଜ୍ୟବ୍ୟାପୀ ପାଳନ ପାଇଁ ପ୍ରସ୍ତୁତ ହେବ ଖସଡ଼ା। ସବୁ ନିର୍ବାଚନ ମଣ୍ଡଳୀ ବ୍ଲକ ଏବଂ ପୌରାଞ୍ଚଳରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଯୋଡ଼ିବା ପାଇଁ ପ୍ରୟାସ। ଆଇପି ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ପରେ 100 ଦିନରେ ସମାଧାନ ହେଲା 100 ବର୍ଷର ସମସ୍ୟା। ବିସ୍ଥାପିତଙ୍କୁ ଜମି ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଲଖନପୁର ତହସିଲର 900 ପରିବାର, ସୋରଡ଼ା ତହସିଲର 1662 ଲୋକ ହେଲେ ଉପକୃତ। ଏବଂ ପିକନିକ୍ ଋତୁରେ ଦୁର୍ଘଟଣା ବଢ଼ୁଥିବା ଦେଖି ସଡ଼କ ପରିବହନ ବିଭାଗର ସତର୍କତା। ରାତିରେ ବି ଚେକିଂ ବଢ଼ାଇବା ଲାଗି ସବୁ ଜିଲ୍ଲା ଆର୍ଟିଓ ଏବଂ ପୁଲିସକୁ ଜାରି ହେଲା ନିର୍ଦ୍ଦେଶନାମା। ମଦପି ଗାଡ଼ି ଚଳାଉଥିଲେ ଅନ୍ ସ୍ପଟ୍ ହେବେ ସାବାଡ଼।